ସାଙ୍ଗମାନେ, ଆପଣ କେବେ ରିଏଲାଇଜ୍ କରିଛନ୍ତି କି, ଆଜିକା ଦିନରେ କେଉଁ ଜଙ୍ଗଲକୁ କି ପାହାଡ଼ ପର୍ବତକୁ ଯାଆନ୍ତୁ, ଦେଖିବେ ପ୍ରାୟତଃ ଚଢ଼େଇମାନେ ସେମିତି ବହୁଳ ମାତ୍ରାରେ ଆଉ ନାହାନ୍ତି। ମୁଁ ଯାହା ହୃଦୟଙ୍ଗମ କଲି, ଏହାର ମୁଖ୍ୟ କାରଣ ହେଉଛି ଖାଦ୍ୟ। ଆଉ ସେଇ ସବୁ ଜଙ୍ଗଲରେ ପ୍ରାୟତଃ ଭଲ ଫଳ ଗଛ କିଛି ନଥିବାରୁ ସେମାନେ ଆଉ ସେଠି ରହୁନାହାନ୍ତି। ଆଉ ସରକାର ଯାହା ସବୁ ବୃକ୍ଷରୋପଣ କରୁଛନ୍ତି, ସେଗୁଡ଼ିକ ପ୍ରାୟତଃ ଚଢ଼େଇ ଖାଇବା ଯୋଗ୍ୟ ଫଳ ଗଛ ହୋଇନଥିବାରୁ ସେହି ଗଛ ଗୁଡ଼ିକ ଚଢ଼େଇମାନଙ୍କ ପାଇଁ କିଛି ଲାଭପ୍ରଦ ମଧ୍ୟ ହୋଇପାରୁନାହିଁ। ଏହାର ସମାଧାନ ପାଇଁ ମୁଁ ବିଭିନ୍ନ ପ୍ରକାର ଫଳମଞ୍ଜି ସବୁ ସଂଗ୍ରହ କରିବା ଆରମ୍ଭ କରିଦେଲି, ଯେମିତି ଆମ୍ବ, ପଣସ, ଜାମୁକୋଳି, ପିଜୁଳି ଇତ୍ୟାଦି, ଯେଉଁଗୁଡ଼ିକୁ ଚଢ଼େଇମାନେ ସହଜରେ ଖାଇପାରିବେ। ଆଉ ସେଇ ମଞ୍ଜି ଗୁଡ଼ିକୁ ଶୁଖେଇକି ସେଥିରେ ଖତ ଆଉ ମାଟିକୁ ମିଶାଇକି ସିଡ୍ ବଲ୍ ସବୁ ତିଆରି କଲି ଆଉ ଅପେକ୍ଷା କଲି ବର୍ଷା ଦିନକୁ। କାରଣ ବର୍ଷା ଦିନରେ ମଞ୍ଜି ପକାଇ ଦେଲେ ମଞ୍ଜିରୁ ଯେଉଁ ଗଛ ଉଠିବ, ତାକୁ ପାଣି ପ୍ରକୃତି ଦେବ ଆଉ ଗଛଟି ସହଜରେ ବଞ୍ଚିଯିବ। ଯେଉଁ ଗଛ ଗୁଡ଼ିକୁ ପ୍ରକୃତି କେୟାର କରେ, ସେଗୁଡ଼ିକ ସହଜରେ ମରେ ନାହିଁ। ବର୍ଷା ଦିନ ଆସିଗଲା। ଆଜି ମୁଁ ପିଲା ଛୁଆଙ୍କୁ ନେଇ ବାହାରି ଯାଇଥିଲି ମା ବରୁଣେଇ ଦେବୀ ମନ୍ଦିରକୁ, ଯେଉଁଠିକି ଖୋର୍ଦ୍ଧା ପାଖରେ ଅବସ୍ଥିତ। ସେଇ ପାହାଡ଼ ଉପରକୁ ମୁଁ ଆଗରୁ ଯାଇଥିଲି ଆଉ ଦେଖିଥିଲି ଯେ ପାହାଡ଼ ଉପରେ ସେମିତି କିଛି ଭଲ ଚଢ଼େଇ ଖାଇବା ଯୋଗ୍ୟ ଫଳ ଗଛ କିଛି ନାହିଁ। ସେଇଥିପାଇଁ ଏଇ ପାହାଡ଼କୁ ମୁଁ ବାଛିଥିଲି କି ବର୍ଷା ଦିନ ଆସିଲେ ଏଠି ସବୁ ଚଢ଼େଇ ଖାଇବା ଯୋଗ୍ୟ ଫଳ ମଞ୍ଜି ସବୁ ପକାଇବି, ଯେଉଁଟାକି ଆଗାମୀ ଦିନମାନଙ୍କରେ ବଡ଼ ଗଛ ହେବ ଆଉ ସେଥିରେ ଫଳ ହେଲେ ଚଢ଼େଇମାନେ ଆସିବେ, ବସା କରି ରହିବେ ଆଉ ଫଳ ସବୁ ଖାଇବେ ବୋଲି ମୋର ଦୃଢ଼ ଆଶା। ଯାହା ହଉ, ବହୁ ଦିନର ଏହି ସ୍ୱପ୍ନଟି ମୋର ପୂରଣ ହେଲା। ବର୍ଷା ଦିନ ଆସିଗଲା। ଆଜି ସମସ୍ତେ ଆମେ ସିଡ୍ ବଲ୍କୁ ନେଇ ପାହାଡ଼ ଉପରକୁ ଯାଇଥିଲୁ ଆଉ ଯିବା ବାଟରେ ବନେଇଥିବା ଏଇ ସିଡ୍ ବଲ୍ ସବୁକୁ ପକେଇ ପକେଇ ଯାଇଥିଲୁ। ଛୋଟ ଛୁଆମାନେ ବହୁତ ଏନ୍ଜୟ କରିକି ସିଡ୍ ବଲ୍ ସବୁକୁ ଚାରିଆଡ଼େ ପକାଉଥାନ୍ତି। ଆଉ ବାଟରେ ଯାଉଥିବା ଲୋକମାନଙ୍କୁ ମଧ୍ୟ ଏଇ ସିଡ୍ ବଲ୍ ସମ୍ବନ୍ଧରେ ବୁଝେଇକି ତାଙ୍କୁ ମଧ୍ୟ କହିଲୁ ଚାରିଆଡ଼େ ପକାଇବା ପାଇଁ। ଆଉ ସେମାନେ ମଧ୍ୟ ବହୁତ ଖୁସିରେ ଆମଠୁ ଏଇ ସିଡ୍ ବଲ୍ ସବୁ ନେଇ ପକେଇଲେ ପାହାଡ଼ର ଚତୁଃପାର୍ଶ୍ୱରେ। ଆଜିର ଏଇ ଅଭିଜ୍ଞତାଟି ବହୁତ ସୁନ୍ଦର ଆଉ ଆନନ୍ଦମୟ ଥିଲା ଆମମାନଙ୍କ ପାଇଁ। ସମସ୍ତେ ବହୁତ ଏନ୍ଜୟ କଲୁ। ଆଉ ଆଗାମୀ ଦିନମାନଙ୍କରେ ଏମିତି ଆହୁରି ଜାଗା ମଧ୍ୟ ଆମେ ଦେଖିଛୁ, ଯେଉଁଠି ଯାଇକି ଏଇ ଫଳମଞ୍ଜି ସବୁ ରୋପଣ କରିବୁ। ତାହେଲେ ଆପଣମାନେ କେବେ ଯାଉଛନ୍ତି ଏଇ ଫଳମଞ୍ଜିଟି ରୋପଣ କରିବା ପାଇଁ? କମେଣ୍ଟ କରି ନିଶ୍ଚୟ ଜଣାଇବେ। ଶୁଭ କାମରେ ଡେରି କାହିଁକି ଯେ? ଯେତେ ଯାଏଁ ଏଇ ବର୍ଷା ଦିନ ଅଛି, କିଛି ସମୟ କାଢ଼ନ୍ତୁ ଏ ଭଲ କାମଟି ପାଇଁ। କ'ଣ କହୁଛନ୍ତି? ଯଦି ଆମର ଏଇ ଛୋଟ ଚେଷ୍ଟାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଜଲ୍ଦି ଜଲ୍ଦି ଆପଣ ସାଙ୍ଗସାଥି, ଘର ଲୋକ ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।